ରେଭେନ୍ସା ବିଶ୍ୱବିଦ୍ୟାଳୟ ନାମ ବଦଳିବା ଦରକାର, ଏହାକୁ ନେଇ ବିତର୍କ ହେବା ଆବଶ୍ୟକ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ଉକ୍ତିକୁ ନେଇ ତୀବ୍ର ଅସନ୍ତୋଷ। କଟକର ଏକ ସଭାରେ ଧର୍ମେନ୍ଦ୍ର କହିଥିଲେ, 1866 ନଅଙ୍କ ଦୁର୍ଭିକ୍ଷ ବେଳେ ବ୍ରିଟିଶ ସାହେବ ରେଭେନ୍ସାଙ୍କ ଭୂମିକା ସନ୍ଦେହ ଘେରରେ ଥିଲା। ଏଭଳି କଳଙ୍କିତ ବ୍ୟକ୍ତିଙ୍କ ନାମରେ ଥିବା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ହେବା ଦରକାର। ତାଙ୍କର ଏହି ମନ୍ତବ୍ୟକୁ ବିଜେଡି ତୀବ୍ର ବିରୋଧ କରିଛି। ରେଭେନ୍ସା ସାଧାରଣ ଅନୁଷ୍ଠାନ ନୁହେଁ, ଏହା ଏକ ବ୍ରାଣ୍ଡ। ଏହାକୁ ତିଆରି କରିବାକୁ ବହୁତ କଷ୍ଟ କରିବାକୁ ପଡ଼ିଛି। ବ୍ରାଣ୍ଡକୁ ନଷ୍ଟ କରିବାକୁ ଏ ସରକାର ଚେଷ୍ଟା କରନ୍ତୁ ନାହିଁ। ନାଁ ବଦଳାଇବାକୁ ପ୍ରୟାସ କରି ସରକାର ନିଜର ହୀନ ମାନସିକତା ଦେଖାଉଛନ୍ତି ବୋଲି ବିଜେଡି ମୁଖପାତ୍ର ଲେଖାଶ୍ରୀ କହିଥିବା ବେଳେ, ଇତିହାସ ନ ଜାଣି ନ ବୁଝି କେନ୍ଦ୍ରମନ୍ତ୍ରୀ ବିଳବିଳଉଛନ୍ତି ବୋଲି ଲେନିନ୍ ମହାନ୍ତି କହିଛନ୍ତି। ଗୋଟେ ବ୍ରାଣ୍ଡ, ବ୍ରାଣ୍ଡକୁ ନଷ୍ଟ କରିବାକୁ ଏ ସରକାର ଅପଚେଷ୍ଟା ନ କରୁ। ନାଁ ବଦଳେଇକି ସରକାର ତାଙ୍କର ଯେଉଁ ନ୍ୟାରୋ ମାନସିକତା ରହିଛି, ଯେ କେବଳ ମୁଁ, କେବଳ ଆମର, କେବଳ ଆମ ଦଳର, ତେଣୁ ଯେଉଁ ଯେତେ ଭଲ ବ୍ରାଣ୍ଡ ଦୁନିଆ ଯାକ ଅଛି ସବୁ ବିଜେପି ଚାହୁଁଛି ତା ଭିତରେ ସୀମିତ କରିକି ତାକୁ ବିଜେପି ବ୍ରାଣ୍ଡିଂ କରାଇବା ପାଇଁକି। ଆପଣ ହଠାତ୍ କିନି କହିଦେବେ ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଆପଣଙ୍କର ନାଁ ବଦଳାଯିବ, ତାର କାରଣ କ'ଣ? ଓଡ଼ିଆ ଅସ୍ମିତା, ମୁଁ ଆଶ୍ଚର୍ଯ୍ୟ, ନଙ୍କ ଦୁର୍ଭିକ୍ଷର ଦୁଆହି ମଧ୍ୟ ଦେଲେ। ଯେତେବେଳେ ଆପଣ ନଙ୍କ ଦୁର୍ଭିକ୍ଷର କଥା କହୁଛନ୍ତି, ଟିକେ ତ ଇତିହାସ ପଢ଼ିଥାନ୍ତେ। ଆମେ ଆଶା କରିବା ଧର୍ମେନ୍ଦ୍ର ବାବୁ ଏମିତି ଯେଉଁ ମଝିରେ ମଝିରେ ବିଳବିଳଉଛନ୍ତି, ସେ ନ ବିଳବିଳାନ୍ତି। କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଡ଼ା ସମାଲୋଚନା କରିଛି। ଦଳ କହିଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ମନ୍ତବ୍ୟ ଶିକ୍ଷାବିତ୍ ରେଭେନ୍ସା ବିହାନଙ୍କ ଭାବନା ଉପରେ କୁଠାରାଘାତ କରିଛି। ବିଜେପି ଆଉ କେତେଦିନ ରଙ୍ଗ ଓ ନାଁ ପରିବର୍ତ୍ତନ କରି ମିଛ ବାହାସ୍ଫୋଟ କରିବ? ଜେଏନ୍ୟୁର ନାଁ ପରିବର୍ତ୍ତନ କରିବାକୁ ଚେଷ୍ଟା କରି ବିଫଳ ହେଲେ, ଅହମ୍ମଦାବାଦର ସର୍ଦ୍ଦାର ପଟେଲଙ୍କ ଷ୍ଟାଡିୟମ ମୋଦିଙ୍କ ନାଁରେ କଲେ। କିନ୍ତୁ ବିଜେପି ମନେ ରଖିବା ଉଚିତ, ଓଡ଼ିଶା ଜଗନ୍ନାଥଙ୍କ ମାଟି, ଶାନ୍ତିପ୍ରିୟ ରାଜ୍ୟ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳିବାକୁ ଚେଷ୍ଟା କଲେ ଭୟଙ୍କର ପରିଣାମ ହେବ। ରେଭେନ୍ସାର ପୁରାତନ ଛାତ୍ରମାନେ ବି କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟକୁ ବିରୋଧ କରିଛନ୍ତି। କେତେଦିନ ଧରି ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଥିଲା ସରକାର, ଏବେ ରାଜ୍ୟରେ ବି ଅଛି, କେତେଦିନ ଧରି ଏମିତି ରଙ୍ଗ ପରିବର୍ତ୍ତନ କରି ନାମକୁ ପରିବର୍ତ୍ତନ କରି ମିଛ ବାହାସ୍ଫୋଟ ନେବା ପାଇଁ ଚେଷ୍ଟା କରିବେ? ଇଏ ହେଉଛି ଜଗନ୍ନାଥଙ୍କ ମାଟି, ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, କିନ୍ତୁ ଓଡ଼ିଆବାସୀ, ଓଡ଼ିଶାର ଯୁବକମାନଙ୍କ ସହିତ, ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହିତ, ତାଙ୍କ ଭାବାବେଗ ସହିତ ଯଦି ଖେଳ ଖେଳିବା ପାଇଁ ଚେଷ୍ଟା କରନ୍ତି, ତା ପରିଣାମ ଭୟଙ୍କର ହେବ। ନା ପରିବର୍ତ୍ତନ କରନ୍ତୁ ନାହିଁ, ଯଦି ଆପଣଙ୍କର ଏତେ ଇଚ୍ଛା ଅଛି ୟୁନିଭର୍ସିଟି ପାଇଁ ଅଧିକ ପ୍ରଫେସର, ଲେକ୍ଚରର, ଟିଚିଂ ଫ୍ୟାକଲ୍ଟି, ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର ଏସବୁ ଯୋଗାନ୍ତୁ। ବିଜେପି ଦଳ ଯାହା ଯାହା ସବୁ ପ୍ରମିଜେସ୍ କରିଥିଲା ନିର୍ବାଚନ ସମୟରେ, ସେଥିରୁ ନଜର ହଟେଇବା ପାଇଁ ଏଇ ରଙ୍ଗ ବଦଳେଇବା, ନାଁ ବଦଳେଇବା କାର୍ଯ୍ୟକ୍ରମ ହେଉଛି। ନାଁ ବଦଳେଇବା, ରଙ୍ଗ ବଦଳେଇବା, ଏ ହେଉଛି ଗୋଟେ ହୀନମନ୍ୟତାର ଗୋଟେ ପରିଚାୟକ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ପ୍ରସ୍ତାବକୁ ଚାରିଆଡ଼ୁ ବିରୋଧ ହେବା ପରେ ପ୍ରସଙ୍ଗକୁ ଏଡ଼ାଇ ଯିବାକୁ ଚେଷ୍ଟା କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ସେ କହିଛନ୍ତି, ଏହା ଧର୍ମେନ୍ଦ୍ରଙ୍କ ବ୍ୟକ୍ତିଗତ ମତ, ହେଲେ ରାଜ୍ୟ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କେନ୍ଦ୍ରମନ୍ତ୍ରୀଙ୍କ ଯୁକ୍ତିକୁ ସମର୍ଥନ କରିଛନ୍ତି। ଜଣେ ନରହନ୍ତା ବ୍ରିଟିଶ ଅଫିସରଙ୍କ ସପକ୍ଷରେ ବିଜେଡି ଯୁକ୍ତି କରୁଛି ବୋଲି ବିଜେପି କହିଛି। ଦେଖନ୍ତୁ, ମୁଁ ସେ ଉପରେ ମୋର କେନ୍ଦ୍ରମନ୍ତ୍ରୀ ଯେଉଁଟା କହିଛନ୍ତି ତାକୁ ଆପଣ ଯଦି ମୋ ମତ ତା ଉପରେ ପଚାରିବେ, ମୋର ମତ କିଛି ମୋର ବ୍ୟକ୍ତ କରିବାର ନାହିଁ, ଯେହେତୁ ସେଇଟା ସେ ଆପଣ ନିଜେ କହୁଛନ୍ତି କି ସେଇଟା ତାଙ୍କର ପର୍ସନାଲ ଭିୟୁଟା ସେ ଦେଇଛନ୍ତି। ଇଟ୍ ଇଜ୍ ଫର୍ ଦି ଗଭର୍ଣ୍ଣମେଣ୍ଟ ଟୁ ଟେକ୍ ଅ କଲ୍। ରେଭେନ୍ସାର ନାମକରଣ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ନାମ ପରିବର୍ତ୍ତନ କଥା କହିଛନ୍ତି, ରେଭେନ୍ସା ସାହେବଙ୍କ ନାଁରେ ରହିବ କି ନ ରହିବ, ଏ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଆପ୍ରୋଚ୍ ଅଛି,
ये पूरा डेमोक्रेटिक अप्रोच अच्छे से कही वितर्क होवार आवश्यकता अच्छे। रेवेन्सा विश्वविद्यालय ओडिशार गर्व और उच्चशिक्षा क्षेत्र में एक स्वतंत्र परिचय यार नाम परिवर्तन करिबा पाई वितर्क आह्वान दे केन्द्र शिक्षामंत्री एक नुआ अड़ुआ सृष्टि करछन्ती। ब्यूरो रिपोर्ट नंदी गोष्ठी।